ଆମେ ଯେଉଁମାନେ ବିଭିନ୍ନ ଶକ୍ତି ମାଧ୍ୟମରେ ସୁଭଦ୍ରା ସହିତ ଯୋଡ଼ି ହେଇଛେ, ସେଇ ଶକ୍ତିକୁ ଆଗକୁ ବଢ଼େଇବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଖେ କେବଳ ଗୋଟିଏ କଥା କହିବି, ଇଏ ସୁଭଦ୍ରା ଶକ୍ତି ମେଳା କେବଳ ଏକ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ମେଳା ନୁହେଁ, ଏହା ଆମକୁ ଦୃଢ଼ତାର ସହିତ ନାରୀ ଶକ୍ତିର ଐଶ୍ୱରିକ ଦକ୍ଷତା, କ୍ଷମତା ସମ୍ପନ୍ନତା ଦେଖେଇଥାଏ। ଇଏ ସୁଭଦ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ଏବଂ ମହାଯୋଦ୍ଧା ଅର୍ଜୁନଙ୍କର ସ୍ତ୍ରୀ ବା ସହଧର୍ମିଣୀ। ମହାଭାରତର ଏଇ ଦୁଇ ପ୍ରମୁଖ କେନ୍ଦ୍ରିକ ଲୋକଙ୍କ ସହିତ ଜଡ଼ିତ ହେଇଥିବା ମହାଶକ୍ତି ସୁଭଦ୍ରା ମାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ସୁଭଦ୍ରା ପ୍ରତିନିଧିତ୍ୱ କରନ୍ତି ଜ୍ଞାନ, ସାହସ ବା ପରାକ୍ରମ, ଭକ୍ତିର ଗଭୀରତା, ନିଜ ପରିବାର ପାଇଁ ଏବଂ ଈଶ୍ୱରୀୟ ସତ୍ତା ପାଇଁ ଆମର ଲଢ଼େଇକୁ ମା ସୁଭଦ୍ରା ହିଁ ଆଶୀର୍ବାଦ କରନ୍ତି। ନୂତନ ଶକ୍ତି ପ୍ରଦାନ କରି ସୁଭଦ୍ରା ହେବ ସଶକ୍ତିକରଣର ଅନ୍ୟ ଏକ ଉଦାହରଣ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତିକୁ କୁହାଯାଏ ମା ସୁଭଦ୍ରା। ଜୀବନର ସମସ୍ୟା ଭିତରୁ ଆଗକୁ ଆସିବା ପାଇଁ ନିଜ ଅନ୍ତରର ଶକ୍ତି ଓ ପ୍ରତିସ୍ପନ୍ଦନକୁ ଯିଏ ମନେ ପକାଇ ଦିଏ, ସିଏ ହେଉଛି ସୁଭଦ୍ରା। ସୁଭଦ୍ରା ଶକ୍ତି ମେଳା ହେଉଛି ନିଜ ଭିତରେ ରହିଥିବା କ୍ଷମତା ଓ ଦକ୍ଷତାକୁ ପ୍ରତିପାଦିତ କରିବାର ପ୍ରତିବିମ୍ବ। ଈଶ୍ୱରୀୟ ଶକ୍ତି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପ୍ରତିବିମ୍ବଟା ପ୍ରତିଫଳିତ ହୁଏ ମହିଳାଙ୍କ ପାଖରେ, ଯିଏ ସେବା କରେ, ରକ୍ଷା କରେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଜାଣେ। ଆଜି ସେ ସଶକ୍ତକରଣ କରି ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବାର ପଣ ନେଲେ କେହି ଓଡ଼ିଶାକୁ ସଶକ୍ତ ହେବାର ବିଚ୍ୟୁତ କରିପାରିବେ ନାହିଁ। ତେଣୁ ଯେଉଁ ମା ଆମ ସମସ୍ତଙ୍କୁ ଶକ୍ତି, ସାମର୍ଥ୍ୟ ଓ ଜ୍ଞାନ ଦେଇଥାନ୍ତି, ସିଏ ହିଁ ସଶକ୍ତିକରଣରେ ଆମ ପାଇଁ ଆଦର୍ଶ ହେବେ। ସମସ୍ତଙ୍କୁ ମା ସୁଭଦ୍ରା ସହାୟ ହୁଅନ୍ତୁ। ବିଭିନ୍ନ ସମସ୍ୟା ହୁଏତ ପ୍ରଦର୍ଶନୀରେ ଆସିପାରେ, 9 ଦିନ ଭିତରେ ଛୋଟ ମୋଟ କିଛି ତ୍ରୁଟି ଆମ ପାଖରେ ଆସିପାରେ, କିନ୍ତୁ ଆମେ ସମସ୍ତେ ମା ଉଦାର ହୃଦୟରେ ଆମେ ଏଠିକି ଆମ ପ୍ରଡ଼କ୍ଟର ପ୍ରମୋସନ୍ ପାଇଁ ଆସିଛେ। ଆମେ ଇଏ ପଡ଼ିଆରେ, ଇଏ ଜନତା ମଇଦାନରେ ଆମେ ଆମର ଭବ୍ୟ ଏବଂ ଦିବ୍ୟର ସ୍ୱରୂପ ଦେଖେଇବା, ଯେଉଁଥିରେ ମହିଳା ସଶକ୍ତିକରଣର ଏକ ଅନ୍ୟାନ୍ୟ ଦିଗକୁ ବିଶ୍ୱ ଆମ ପାଇଁ ଦେଖିବ। ପୁଣି ଥରେ ଆପଣମାନେ ସମସ୍ତେ 9 ଦିନ ବ୍ୟାପୀ ଇଏ ପ୍ରଦର୍ଶନୀକୁ, ଇଏ ସୁଭଦ୍ରା ଶକ୍ତି ମେଳାକୁ ସଶକ୍ତ କରିବା ସହିତ ନିଜ ନିଜ ସାମଗ୍ରୀ, ଉତ୍ପାଦିତ ସାମଗ୍ରୀର ଧ୍ୟାନ ଦେବେ ଏବଂ ଅନ୍ୟ ଉତ୍ପାଦିତ ସାମଗ୍ରୀଠୁ ନିଶ୍ଚିତ ଭାବେ ଆପଣ କିଛି ଶିକ୍ଷା ଲାଭ କରିବେ। ଆମେ ପରସ୍ପରର ଶକ୍ତିରେ ନିଜେ ବଳିଆନ ହବା। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।